ସାର୍ ଆଜ୍ଞା, ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ମୁଁ ଖୁସି ଅଛି, ବଟ୍ ସାର୍ ଆଇ ବିଲିଭ୍ କି ଏ ରେଜଲ୍ଟ ସହିତ ବହୁତ ରେସ୍ପନ୍ସିବିଲିଟି ବି ଆସୁଛି ଆଣ୍ଡ ଆଇ ୱାଣ୍ଟ ଟୁ ବି କ୍ୟାପେବୁଲ୍ ଅଫ୍ ଦାଟ୍ ରେସ୍ପନ୍ସିବିଲିଟି ଆଜ୍ ୱେଲ୍ ଆଣ୍ଡ ସାର୍ ଏଇ ସଫଳତାର ଶ୍ରେୟ ମୁଁ ମୋ ପେରେଣ୍ଟସ୍କୁ, ଏସ୍ପେଶିଆଲି ମୋ ମାଆଙ୍କୁ ଆଣ୍ଡ ଭଗବାନଙ୍କ ନିକଟରେ ମୁଁ ବହୁତ ଋଣୀ ଅଛି। ସାର୍ ମୋତେ ଯୋଉ ବି ଫିଲ୍ଡ ମିଳିବ ମୁଁ ସେଥିରେ କାମ କରିବାକୁ ଚାହୁଁଛି, ବଟ୍ ୱିମେନ୍ ଏମ୍ପାୱାରମେଣ୍ଟ, ଏଜୁକେସନ୍ ଆଣ୍ଡ ହେଲ୍ଥ ଏଗୁଡ଼ା ମୋର ପ୍ରାୟୋରିଟିଜ୍ ରହିବ।